ଆପଣ ବି ବିଭିନ୍ନ ସମୟରେ ପ୍ରଶ୍ନ ଉଠାଇଛନ୍ତି, ଏଠି ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଆଉ ଥରେ ବି ଧନ୍ୟବାଦ ଦେବି, କାରଣ ନିର୍ଭୀକ ହେଇକି ପୁରୀ ବାସିନ୍ଦାମାନେ ଏ ପ୍ରସଙ୍ଗ ବାର ବାର ଉଠାଇଛନ୍ତି। ଆଲୋକ ଆପଣ ବି ଉଠାଇଥିଲେ, ଇଏ ଜବାବ ମିଳିଲା, ଅହଙ୍କାରର ଜବାବ ହେଲା ଏବଂ ପ୍ରଗତିର ବିକାଶର ଧାରା ବାହକ ହେବେ ପ୍ରଭୁ ଜଗନ୍ନାଥ। ପାଖାପାଖି 5-6 ଥର ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବି ଲେଟର ଲେଖିଥିଲୁ ରତ୍ନମଣ୍ଡଳ ପିଟା ଯୋଉ, କିନ୍ତୁ ଏଠି ଅହଙ୍କାରୀ ସରକାର ଯୋଉ ଥିଲା ଆଉ 5T, ଏ 5T ଯୋଉ ସେ 5T ପ୍ରକୃତରେ 5 ଜଣ ତାମିଲ ଅଫିସର ଥିଲେ ଯିଏକି ନବୀନ ପଟ୍ଟନାୟକକୁ ଘେରିକି ରହିଥିଲେ। ଅର୍ଗସକୁ ପ୍ରଥମ ତ ଧନ୍ୟବାଦ ଦେବି, କାରଣ ବାରମ୍ବାର ଯୋଉ ରତ୍ନଭଣ୍ଡାରର ଇସ୍ୟୁକୁ ଉଠେଇ ଆସୁଥିଲା, ଆଜି ଯଦି ପରାଜୟ ହେଇଥାଏ ସେଇ ନବୀନ ପଟ୍ଟନାୟକ ସେଇ ପାଣ୍ଡିଆନ ଅହଙ୍କାରକୁ, ତାହେଲେ କେବଳ ଅର୍ଗସ ପାଇଁ ହେଇଛି, ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଓଡ଼ିଶା ଭିତରେ ପହଞ୍ଚି ପାରିଛି, ଯାହାଫଳରେ କି ଆଜି ଜଗନ୍ନାଥଙ୍କର କୃପାରୁ ଓଡ଼ିଶାରେ ପରିବର୍ତ୍ତନ ହେଇଛି ନିଶ୍ଚିନ୍ତ। କିନ୍ତୁ ଯେଉଁଭଳି ଭାବେ ପାଣ୍ଡିଆନ ଓଡ଼ିଶାରୁ ନେଇ ସେଠି ତାମିଲରେ ଗୋଟେ 5 ନମ୍ବରରେ କୋଟିପତିରେ ରହିଯାଇଛି, ସେଭଳିଆ ଲୋକକୁ କେମିତି ଆରେଷ୍ଟ କରାଯାଉ, ତୁରନ୍ତ ରତ୍ନଭଣ୍ଡାର ପିଟାଯାଉ, ସେ ଯେକୌଣସି ସରକାର ଆସୁ କିନ୍ତୁ ରତ୍ନଭଣ୍ଡାର ପିଟାଯାଉ। ରତ୍ନଭଣ୍ଡାରରେ ପ୍ରକୃତ ରାଜନୀତିରୁ ଦଳଠୁ ଉପରେ ମହାପ୍ରଭୁ, ଇଏ ସମସ୍ତଙ୍କର ଆମର ଅସ୍ମିତା ଆଉ ସ୍ୱାଭିମାନ ପ୍ରତୀକ। ମହାପ୍ରଭୁ କେବେ କାହାର ଅହଙ୍କାର ଗର୍ବ ସହି ନାହାନ୍ତି, ତ ଇଏ ଯୋଉ ପାଣ୍ଡୁର ଅହଙ୍କାର ଆଉ ଗର୍ବ ଥିଲା ସେ ଅହଙ୍କାର ଗର୍ବ ଭାଙ୍ଗିଲା। ଗଲାଥରକ ରଥଯାତ୍ରାରେ ଦେଖିଥିବେ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆସିନଥିଲେ ସେପର୍ଯ୍ୟନ୍ତ ରଥ ଗଡି ନଥିଲା, ଆଜି ସେସବୁ ଅହଙ୍କାର ଗର୍ବ ସବୁ କ୍ଷୁର୍ଣ୍ଣ ହେଲା, ଆଜି ନବୀନ ପଟ୍ଟନାୟକ ଏଠୁ ଗାଦିଚ୍ୟୁତ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।